ହ୍ୟାଲୋ ଫ୍ରେଣ୍ଡସ୍, ନେଚର୍ ଫ୍ରେଶ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଳୁ ଆଉ ବେସନରେ ତିଆରି ଏହି ରେସିପି। ଆପଣଙ୍କ ଘରେ ନିଶ୍ଚିତ ଆଳୁ ଆଉ ବେସନ ଏଇ ଲକଡାଉନରେ ଥିବ। ଚିକେନ୍, ମାଛ କି ପନିର ଭଳି ଲକ୍ଜରିୟସ୍ ଆଇଟମ୍ ଦରକାର ନାହିଁ। ଆଳୁ ବେସନରେ ଗୋଟେ ଟେଷ୍ଟି ରେସିପି ଆପଣଙ୍କ ସହିତ ଏବେ ସେୟାର କରିବି। ଆମେ ଏବେ ନେବା 4ରୁ 5ଟା ଆଳୁ, ଚୋପା ଛଡ଼େଇକି ନେଇଛେ। ତାପରେ ଏଠି ଆମେ ଆଳୁକୁ ଏମିତି 6 ଭାଗରେ କାଟି ଦେଇଛେ। ଆପଣ ଦେଖିପାରୁଥିବେ କ୍ୟୁବ୍ ସେପ୍ରେ ଏବେ ଆଳୁକୁ ମୁଁ କାଟିଛି ଏଠି। ଏବେ ଗୋଟେ ପ୍ରେସରରେ 1 କପ୍ ପାଣି, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଦେଇକି 5 ମିନିଟ୍ ଯାଏ ବସେଇବା। ଗୋଟେ ସିଟି ଆସିବା ଯାଏ ଆମେ ୟାକୁ 80% ସିଝେଇବା। ଆଳୁକୁ ପୁରା ସିଝେଇବା ନାହିଁ। ଏଠି ଗୋଟେ ପିଆଜ ନେଇଛି କାଟିକି, ଛୋଟ ଅଦା ଖଣ୍ଡେ, 2ରୁ 3 କୋଲା ରସୁଣ। ମୁଁ ବେଶୀ ମସଲା ଦେବି ନାହିଁ, ଯେହେତୁ ମୁଁ ଏଠି କାଜୁ ଅଧିକା ଦେବି। କାଜୁ ଏଠି 1 କପ୍ ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ପିଆଜ, ଅଦା, ରସୁଣକୁ। ଭଲ ଭାବେ ପିଆଜ, ଅଦା, ରସୁଣ ଆମର ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଏବେ କାଜୁକୁ ବି ବହୁତ ଫାଇନ୍ ପେଷ୍ଟ କରିଦେବା। ଗୋଟେ ପ୍ୟାନ୍ରେ 4-3 ଚାମଚ ମୁଁ ଏଠି ରିଫାଇଣ୍ଡ ଅଏଲ୍ ଦେଇଛି। ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହେଲା ପରେ ଏଥିରେ ଜିରା ପକାଇବା। ଜିରା ଟିକେ ଫୁଟିଗଲା ପରେ ଏଥିରେ ଆମେ ଚିଲି ପାଉଡ଼ର ଆଡ଼୍ କରିବା, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ତେଲରେ ଆଡ଼୍ କଲେ ତରକାରୀର କଲର୍ ଭଲ ଆସେ। ବେଶୀ ପୋଡ଼ିବେନି, ନହେଲେ କଳା ହେଇଯିବ ଲଙ୍କା ଗୁଣ୍ଡ। ତାପରେ ଆମେ ମସଲା ଯେଉଁ ଅଦା, ରସୁଣ, ପିଆଜ ଯେଉଁ ପେଷ୍ଟ କରିଥିଲେ ଢାଳିଦେବା। ଆପଣ ଚାହିଁଲେ ଟିକେ କାଠୁଆ ବି ବାଟି ପାରିବେ। ମୁଁ ଟିକେ ପାଣିଆ ବାଟିଥିଲି ଅଦା, ରସୁଣ, ପିଆଜ ପେଷ୍ଟ। ଦେଖନ୍ତୁ, ଏଇଠି ଭଲ ଭାବେ ତାକୁ ମିଶାଇ ଦେବା। ଏଇଠି ଆମର ଭଲ ଭାବେ ମିଶି ଯାଇଛି। ଏବେ ଆମେ ଧନିଆ ଗୁଣ୍ଡ ପକାଇଛି ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ତାକୁ ବି ଭଲ ଭାବେ ଏଇ ମସଲାରେ ମିଶାଇ ଦେବା। ଏଇ ରେସିପିଟି ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ତାପରେ ଆମେ ଯେଉଁ କାଜୁକୁ ଚିକଣ କରି ବାଟିଥିଲେ ତାକୁ ବି ମିଶାଇ ଦେବା। କାଜୁ ଯେଉଁ ତା ପାଣି ବି ଥିବ, ଆପଣ ଗ୍ରାଇଣ୍ଡରରେ ଯେଉଁ ବାଟିଥିବେ ତାକୁ ଭଲ ଭାବେ ଧୋଇକି ପକାଇକି ତାକୁ ମିଶାଇ ଦେବା। ଆପଣ ଦେଖିପାରୁଥିବେ ମୁଁ ଏବେ ଢାଳି ଦେଇଛି। ତାକୁ ଆମେ ଭଲ ଭାବେ ମିଶାଉଛେ। ତାକୁ ଏମିତି ଭଲ ଭାବେ ମିଶାଇ ଦେବା। କାଜୁ ତଳେ ଲାଗିଯାଏ, ତାକୁ ତଳେ ଲାଗିବାକୁ ଦେବାନି। ଲୋ ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ କରିବାନି କି ବେଶୀ ଲୋ ବି କରିବାନି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛେ। ଏଠି ଲୁଣ ଆମେ ପକାଇଥିଲେ ଆଳୁ ସିଝିବାରେ, ତ ଆପଣ ଦେଖିକି କମ୍ ପକାଇବେ ଲୁଣ। ସେଥିରେ ଆଳୁରେ ବି ଲୁଣ ପଡ଼ିଥିଲା, ଏଇ ମସଲା ପାଇଁ ଖାଲି ଲୁଣ ପଡ଼ିଲା ଏଠି। ତାକୁ ଆମେ 5 ମିନିଟ୍ କଭର୍ କରି ଛାଡ଼ିଦେବା। ଆପଣ ଦେଖୁଥିବେ 5 ମିନିଟ୍ ପରେ ମୁଁ ଏବେ ଖୋଲିକିରି ଏବେ ଗୁଡ଼ ପକାଇ ଦେଇଛି। ଗୁଡ଼ ପକାଇଲେ ଟିକେ ମିଠା ଲାଗିବ। ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ ଏଠି। ଆପଣ ମଝିରେ ମଝିରେ ଏମିତି ଚେକ୍ କରୁଥିବେ 5 ମିନିଟ୍କୁ ଥରେ। ଲୋ ଫ୍ଲେମ୍, ଏବେ ପୁରା ଲୋ ଫ୍ଲେମ୍ କରିଦେବେ, ମିଡ଼ିୟମ୍ କରିବେନି, କାହିଁକିନା କାଜୁ ତଳେ ଲାଗିଯିବାର ଚାନ୍ସେସ୍ ଅଛି। କାଜୁ ବହୁତ ଶୀଘ୍ର ତଳେ ଲାଗିଯାଏ। କେବଳ ଆମେ ଏମିତି କରିକି ଗୋଡ଼ଉଛେ 5 ମିନିଟ୍କୁ 5 ମିନିଟ୍, କ'ଣ ପାଇଁ ନା ଅଦା, ରସୁଣ, ପିଆଜର ସ୍ମେଲ୍ ପଳେଇବ ଭଲସେ। ଅଦା, ରସୁଣ, ପିଆଜ ସିଝିଯିବ ତା ଭିତରେ ସେ ମସଲାଟା। ତାପରେ ଦେଖିପାରୁଛନ୍ତି ମୁଁ ଏବେ ପୁଣି କଭର୍ କରିଦେଇଛି। 2-3 ମିନିଟ୍କୁ ଥରେ ମୁଁ ପୁଣି ଥରେ ଚେକ୍ କରୁଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଆକୁ ପୁଣି ଥରେ କରିବେ, ଟିକେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବେ ଲୋରୁ। ଏବେ ଦେଖୁଛନ୍ତି ପାଣି ସବୁ ଶୁଖିଯାଇଛି। ଏବେ ଆଳୁ ଆମେ ଯେଉଁ 70-80% ସିଝି ଯାଇଥିଲା ତାକୁ ଏବେ ଢାଳିଦେଲେ। ଆଳୁକୁ ଭଲ ଭାବେ ମିଶାଇ ଦେବା। ଆପଣ ଦେଖିପାରୁଛନ୍ତି ଆଳୁ ମିଶିଗଲା ପରେ ତାକୁ ଟିକେ ମଧ୍ୟ କଭର୍ କରିଦେବା 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ଆଳୁ 80% ସିଝିଛି ଆମର। ଏଇ କଷି ଏବେ ତାକୁ କଷିବାରେ ସେ ପୁରା ସିଝିଯିବ। ମୁଁ ବେଶୀ ସିଝେଇ ନଥିଲି ଆଳୁ, ବେଶୀ ସିଝିଲେ ପୁରା କାଦୁଆ କାଦୁଆ ହେଇଯିବ, ଭଲ ଲାଗିବନି। ଏବେ ଦେଖନ୍ତୁ ମୁଁ ପୁଣି ଥରେ ଚେକ୍ କଲି 5 ମିନିଟ୍ ପରେ। 5 ମିନିଟ୍ ପରେ ପୁଣି ଚେକ୍ କଲି, ପୁଣି ଘୋଡ଼େଇ ଦେଲି। ତାପରେ ଏବେ ଆମେ ପକୁଡ଼ି ଛାଣିବା। ଏଠି ତେଲ ମୁଁ ରିଫାଇଣ୍ଡ ଅଏଲ୍ ଦେଇଛି। ପକୁଡ଼ି ଯେମିତି ଆପଣ ଗୋଳାନ୍ତି, ବେସନରେ ଲୁଣ ଟିକେ, ଖାଲି ଲୁଣ ଲଙ୍କା ଟିକେ ଆପଣ ଦେଇପାରିବେ, ଜିରା ଲଙ୍କା ଗୁଣ୍ଡ ଟିକେ ଦେଇ ପକୁଡ଼ି ଯେମିତି, ମୁଁ ଟିକେ ପାଣିଆ ପାଣିଆ କରିଛି, କାହିଁକିନା ମୁଁ ଗ୍ରେଭି ପୁରା ଶୁଖିଲା କରିବି ତରକାରୀର, ସେଥିପାଇଁ ମୁଁ ପାଣିଆ କରିଛି। ତ ବେଶୀ ଟାଣିବନି ତରକାରୀର ଝୋଳ। ଆପଣ ଚାହିଁଲେ ମୋଟା ପକୁଡ଼ି ବି କରିପାରିବେ, ଝୋଳ ଟିକେ ଅଧିକା ରଖିବେ, ଯାହାଫଳରେ କି ପକୁଡ଼ି ଯଦି ଟିକେ ହାର୍ଡ଼ ଥିବ, ତରକାରୀର ଝୋଳ ପକୁଡ଼ି ଟାଣି ନେଇକି ସଫ୍ଟ ହେଇଯିବ। ମୁଁ ସେଥିପାଇଁ ପାଣିଆ କରିଛି, ବେଶୀ ଝୋଳ ଟାଣିବ ନାହିଁ ବୋଲି। ଏବେ ଦେଖନ୍ତୁ, ପକୁଡ଼ି ହେଇଯାଇଛି। ଏମିତି ପକୁଡ଼ି ମୁଁ ସବୁ କରିଦେବି। ଆପଣ ଆପଣଙ୍କ ଅନୁସାରେ, ମୁଁ ଏଠି 1 କପ୍ ବେସନରେ କରିଥିଲି ପକୁଡ଼ି ପକାଇବାକୁ। ଏବେ ଦେଖନ୍ତୁ, ଆଳୁକୁ ଆଉ ଥରେ ଚେକ୍ କରିଦେବା, ଆଳୁ ହେଇଛି କି ନାହିଁ। ଆଳୁ ଏବେ ଦେଖନ୍ତୁ, ଭଲ ଭାବେ ହେଇଯାଇଛି, ପାଣି ତାର ଶୁଖିଯାଇଛି। ଏବେ ଆମେ ଏଥିରେ 1 କପ୍ ପାଣି ଢାଳିବା, କାହିଁକିନା ପୁରା ଶୁଖିଯାଇଛି, ପକୁଡ଼ି ପକାଇଲେ ଶୁଖିଯିବ। ଆପଣ ଚାହିଁଲେ ଆହୁରି 1, 2, 3 କପ୍ ମଧ୍ୟ ପାଣି ଦେଇପାରିବେ, ପକୁଡ଼ି ଯଦି ଅଧିକା କରୁଛନ୍ତି। ଆପଣ ଆପଣ ମେଜରମେଣ୍ଟରେ ଆପଣ ଦେବେ। ଏବେ ଆମେ ପକୁଡ଼ି ପକାଇଦେବା ସେଥିରେ। 1 କପ୍ ପାଣି ଦେଲା ପରେ ପକୁଡ଼ି ଦେଇକି ଭଲ ଭାବେ ଘାଣ୍ଟିକିରି ପୁଣି ଥରେ 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ପକୁଡ଼ିରେ ସବୁ ମସଲା ଯେମିତି ଭଲସେ ପଶିଯିବ, ଆଳୁ, ପକୁଡ଼ି, କାଜୁ ମସଲା ଭଲ ଭାବେ ମିକ୍ସ ହେଇଯିବ, ସେଥିପାଇଁ ଆମକୁ ଘୋଡ଼େଇବାକୁ ପଡ଼ିବ ଆହୁରି 2-3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି 2-3 ମିନିଟ୍ ହେଇଯାଇଛି। ମୁଁ ଏଥିରେ ଏବେ ହେଇଯାଇଛି ଆମ ଆଳୁ ପକୁଡ଼ି। ସେଇଥିରେ ଏବେ ମୁଁ କସ୍ତୁରୀ ମେଥି, ଗରମ ମସଲା ପକାଇ ଦେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ଆକୁ ଆପଣ ରୁଟି ସହିତ, ଭାତ ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ଆସିଲେ ଆପଣ ଦେଖିପାରିବେ। Thank you.